ପୂରଣ ହେବ ସ୍ୱପ୍ନ। ଖୁବ୍ ଶୀଘ୍ର ପୁନଃ କାର୍ଯ୍ୟକ୍ରମ ହେବ ଅମରଦା ଏୟାର ଷ୍ଟ୍ରିପ। ଉପକୃତ ହେବେ ତିନି ପଡ଼ୋଶୀ ଜିଲ୍ଲା ସହ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ। ମୟୂରଭଞ୍ଜ ରାଜତନ୍ତ୍ର ସମୟରେ ନିର୍ମିତ ଏହି ଏୟାର ଷ୍ଟ୍ରିପ୍ଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାରରେ ଆସିଥିଲା। 900 ଏକର ଜମିରେ ଏହା ତିଆରି ହୋଇଥିବା ବେଳେ ଏସିଆ ମହାଦେଶର ବୃହତ ଏରୋଡ୍ରମ୍ ଫିଲ୍ଡ ମଧ୍ୟରେ ଏହାର ସ୍ଥାନ ରହିଛି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରଠୁ 40 କିଲୋମିଟର ଦୂରରେ ଅବସ୍ଥିତ ଏହି ଏୟାର ଷ୍ଟ୍ରିପ୍। ମୟୂରଭଞ୍ଜ ଜିଲ୍ଲାର ସାଂସଦ ହେବା ପରେ ବିଶ୍ୱେଶ୍ୱର ଟୁଡୁ ଏହାର ପୁନରୁଦ୍ଧାର ନେଇ ଦାବି କରିବା ପରେ ଏହାକୁ ଉଡ଼ାନ୍ ଯୋଜନାରେ ସାମିଲ କରାଯାଇଥିଲା। ଏବେ ଏହାର ସରଜମିନ୍ ତଦନ୍ତ କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଏକ ଟିମ୍, ଯାହାପରେ ଏୟାରପୋର୍ଟ କାର୍ଯ୍ୟକ୍ରମ ହେବା ନେଇ ଆଶା ଦେଖାଦେଇଛି। ଦେଖନ୍ତୁ, ପ୍ରଥମ ମୁଁ ଆମ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେ ଯାହା ହେଉ ମୟୂରଭଞ୍ଜ ପାଇଁ ମାନେ ଅମରଦା ଏୟାର ଷ୍ଟ୍ରିପ୍ରେ ଗୋଟେ ଉଡ଼ାନ୍ ଯୋଜନା ଗୋଟେ କରୁଛନ୍। ଲେକିନ୍ ତାଠୁ ଆଗରୁ ମୁଁ ଟିକେ ଆମ MP ଏଇନା ଯେ ପ୍ରଧାନମନ୍ତ୍ରୀ ତାଙ୍କୁ ମନ୍ତ୍ରୀ କରିଛନ୍ତି, ତାକୁ ବି ମୁଁ ବହୁତ ବିଶେଷ ଧନ୍ୟବାଦ ଦେଇଛନ୍, କାରଣ ସେ ବହୁତ କହି କହି କରି ଏଇଟା ଗୋଟେ ଉଡ଼ାନ୍ ଯୋଜନା ପାଇଁ ଗୋଟେ ଅମରଦା ଏୟାରପୋର୍ଟଟାକୁ କରିଛନ୍ତି। ଜନସାଧାରଣଙ୍କ ଦାବି ତ ଇଣ୍ଡିପେଣ୍ଡେଣ୍ଟ ପାଖରୁ ଅଛି ଯେ ଏଇଟା କାର୍ଯ୍ୟକ୍ରମ ରହୁ। ଏଇଠି ତ 300 ପ୍ଲେନ୍ ରହୁଥିଲା ନା, ଏଇଠି 300 ପ୍ଲେନ୍ ରହୁଛି। ଆଉ ମୁଁ 3ଟା ଏୟାରକ୍ରାଫ୍ଟ ଦେଖିଛି ମୋ ଲାଇଫ୍ ଟାଇମ୍ ଭିତରେ। ତେଣୁ ଏ ଯଦି ହେଇଯିବ ତାହେଲେ ବହୁତ ବଡ଼ ଜିନିଷ ହେଇଯିବ, ମାନେ କେବଳ ରାସଗିନପୁର ଅଞ୍ଚଳ ପାଇଁ ନୁହେଁ, ଓଡ଼ିଶା ପାଇଁ। ଏ ବହୁତ ଦିନର ସ୍ୱପ୍ନ, ବହୁତ ଦିନର ଦାବି ଥିଲା, ଆଜି ଯେଉଁ ଖୁସି ସେଇଟା ତ କହିହେବନି, ଆମ ପାଦ ତଳେ ଲାଗୁନି। ତେଣୁ ଆଜି ଆମର ମନ୍ତ୍ରୀ ହେଲା ପରେ ବିଶେଷର ଭାଇ ଯେଉଁ ଆମ କଥା ଶୁଣିକି ଯେଉଁ ସେ ଦାବି ଜଣାଇକି ସେଣ୍ଟ୍ରାଲ ଷ୍ଟିମ୍ ଆଣିଛନ୍ତି, ତେଣୁ ତା'ର ଇଏ ପାଇଁ ଆମର ଖୁସି, ଏ ଏରିଆର ଖୁସି ସେଇଟା ଭାଷାରେ କହିହେବନି। ତେଣୁ ଆମେ ଆଜି ବହୁତ ଖୁସି। ଅମରଦା ଏୟାର ଷ୍ଟ୍ରିପ୍ ପୁନଃ କାର୍ଯ୍ୟକ୍ରମ ହେଲେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ଅନେକ ଲୋକ ଗମନାଗମନ କ୍ଷେତ୍ରରେ ଲାଭ ପାଇପାରିବେ। ଏହାସହ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ରୋଜଗାର ପାଇଁ ବାଟ ଫିଟିବ, ଶିଳ୍ପ ଓ କଳକାରଖାନା ପ୍ରତିଷ୍ଠା ଦିଗରେ ବେଶ ସହାୟକ ହେବ। ଯେତେବେଳେ ପବ୍ଲିକର ଗୋଟେ ଡିମାଣ୍ଡ ଥିଲା, ମୁଁ ଚେଷ୍ଟା କରିଥିଲି ଏବଂ ସେ ଚେଷ୍ଟା ଆଜି ଧୀରେ ଧୀରେ ମୋତେ ଲାଗୁଛି ସଫଳ ଭାବରେ ସଫଳ ହେବାକୁ ଯାଉଛି। ପ୍ରଥମତଃ ତାକୁ ଉଡ଼ାନ୍ ଯୋଜନାରେ ଯେଉଁ ସାମିଲ କରାଗଲା, ତାପରେ ଫେର୍ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା ପରେ ନୂତନ ମନ୍ତ୍ରୀଙ୍କୁ ମୁଁ କହିଥିଲି ଯେ ଇଏ ତ ହେଲା, ଖାଲି ଉଡ଼ାନ୍ ଯୋଜନା ତ ସ୍କିମ୍ରେ ସାମିଲ କରିଦେଲେ ହେବନି, ତା'ର ନେକ୍ସଟ ଷ୍ଟେପ୍ ଆପଣ କ'ଣ କରିବେ? ନା ଠିକ୍ ଅଛି, ତାହେଲେ ମୁଁ ଗୋଟେ ଟିମ୍ ଆଗ ପଠାଉଛି, ଆମର ଯାହା ଯାହା କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ ହେଉଛି କି ନାହିଁ, ଆମର ଟେକ୍ନିକାଲ ଟିମ୍ ଯିବେ। ଆଉ ସେଇଟା ବି ଆପଣ ଯେତେବେଳେ ଏରିଆରେ ଥିବେ, ସୋ ଦେଟ୍ ଆପଣଙ୍କ ନେତୃତ୍ୱରେ ସେମାନେ ବୁଲିକି ଆସିବେ ଏବଂ ସବୁ କଥା ତାଙ୍କୁ ବୁଝାଇବେ ଏବଂ ସେମାନେ ମଧ୍ୟ ଯାହା ଦେଖିବା କଥା ଦେଖି ଆସିବେ। ଏବଂ ସେହି ହିସାବରେ ଗତକାଲି ଆମେ ମିଶିକରି ହିଁ ଆସିଲୁ, ଆଉ ଆଜି ସେ କାର୍ଯ୍ୟକ୍ରମ ଚାଲିଛି। ୟାପରେ ଫେର୍ ସେମାନେ ରିପୋର୍ଟ ଦେବେ, ରିପୋର୍ଟ ଦେଲା ପରେ ତାଙ୍କର ଆଉ ବି ଗୋଟେ ଦୁଇଟା ଟିମ୍ ହୁଏତ ଆସିପାରନ୍ତି, ନହେଲେ ସେ ତାଙ୍କର ଯାହା ରିପୋର୍ଟ ଦେବା କଥା ହେଡ଼କ୍ୱାର୍ଟରରୁ ସେ ରିପୋର୍ଟ ଦେବେ। ଅମରଦା ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ରମ ହେବା ନେଇ ବାଟ ଫିଟିବା ପରେ ଏବେ ଜିଲ୍ଲାରେ ଖୁସିର ଲହରୀ ଖେଳି ଯାଇଛି। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।